ବିଶ୍ୱକର୍ମା ପୂଜା କାହିଁକି ପାଳନ କରାଯାଏ, କ'ଣ ଆପଣ ଜାଣନ୍ତି? ପ୍ରକୃତରେ ସେ କିଏ ଓ କାହିଁକି ଆମେ ତାଙ୍କ ପୂଜା ଦିନ ଆମ ସମସ୍ତ ଜିନିଷକୁ ପୂଜା କରିଥାଉ? ଚାଲନ୍ତୁ ଜାଣିବା। ବିଶ୍ୱକର୍ମା ପୂଜା ହେଉଛି ଏକ ଧାର୍ମିକ ପର୍ବ। ବିଶେଷ କରି ବିଶ୍ୱକର୍ମା ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ଏହି ପର୍ବର ଅତ୍ୟନ୍ତ ମହତ୍ଵ ରହିଛି। କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା। କୁହାଯାଏ ଯେ ଭଗବାନ ବ୍ରହ୍ମାଙ୍କ ସପ୍ତମ ପୁତ୍ର ହେଲେ ବିଶ୍ୱକର୍ମା, ଯାହାଙ୍କର ଜନ୍ମ ସମୁଦ୍ର ମନ୍ଥନ ସମୟରେ ହୋଇଥିଲା। ଏହି ଦିନ ଲୋକମାନେ ଭଗବାନ ବିଶ୍ୱକର୍ମାକୁ ଖୁସି କରିବା ଏବଂ ନିଜର ମନୋକାମନା ପୂରଣ ପାଇଁ ପୂଜା କରିଥାନ୍ତି। ବିଶ୍ୱକର୍ମା ଭଗବାନଙ୍କୁ ବିଶ୍ୱର ପ୍ରଥମ କାରିଗର ବୋଲି ସମ୍ମାନ ଦିଆଯାଇଛି ଓ ତାଙ୍କୁ ସ୍ଥାପତ୍ୟ ଓ ନିର୍ମାଣର ଦେବତା ବୋଲି ମଧ୍ୟ କୁହାଯାଏ, କାରଣ ସେ ହିଁ ଭଗବାନ ଶିବଙ୍କ ତ୍ରିଶୂଳ, ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ଓ ଇନ୍ଦ୍ରଦେବଙ୍କ ବଜ୍ର ମଧ୍ୟ ତିଆରି କରିଥିଲେ। କୁହାଯାଏ ଯେ ଆଜିର ଜଗନ୍ନାଥ ମନ୍ଦିର ଯାହାକୁ ଆମେ ଦେଖୁଛେ, ତାହା ମଧ୍ୟ ସ୍ୱୟଂ ବିଶ୍ୱକର୍ମା ତିଆରି କରିଥିଲେ। ତେଣୁ ଏହି ଦିନ ଆମେ ଆମର ସମସ୍ତ ଜିନିଷକୁ ମଧ୍ୟ ପୂଜା କରିଥାଉ। ସେଥିପାଇଁ ପ୍ରତିବର୍ଷ ବିଶ୍ୱକର୍ମା ପୂଜାରେ ଆମେ ଭଗବାନଙ୍କୁ ସ୍ମରଣ କରି ତାଙ୍କର କୃପା ଓ ଆଶୀର୍ବାଦ ପାଇଥାଉ। ଆପଣ ଯଦି ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.